ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ତ ଜାଣିଥିବେ ଓଡ଼ିଶାର ପ୍ରାଧାନ୍ୟ କୃଷି ହେଉଛି ଧାନ ଚାଷ। ତ ଏବେ ଧାନ ଚାଷର ସମୟ ଆସିଗଲାଣି। ତ ଏବେ ହଳ ଦଶା ହେଉଛି, ଧାନ ଚାଷ କରାଯିବ, ତାକୁ କାଦ କରିବୁ, ରୁଆ ଯିବ, ତଳି ଆସିଲାଣି। ତ ଏବେ ଖରା ହେଉଛି, ବର୍ଷା ତ ହେଇନି, ହେବାକୁ ଲାଗୁଛି ମେଘ କଲାଣି। ବର୍ଷା ହେଉନି, ଯେଉଁ ବର୍ଷା ହେବ ପୁଣି ଏଗୁଡ଼ା ତଷି ଦେଇଥିବ, ଘାସ ଗୁଡ଼ାକ ମରିଯାଇଥିବ ପୁଣି ଆଉଥରେ। ଦେଖନ୍ତୁ, ମୁଁ ଗାଁକୁ ଆସିଥିଲି, କିନ୍ତୁ ଏଠି ସାର ନେବା ପାଇଁ ଚାଷ ସମୟ ତ ପହଞ୍ଚିଗଲାଣି। ହେଲେ ସାର ମୁଁ ନେବା ପାଇଁ ଆସିଥିଲି, କିନ୍ତୁ ଏଠି ପ୍ରବଳ ବର୍ଷା, ଆଉ ଘରକୁ ଜମା ଯାଇ ହେଉନି। ତାପରେ ସାର ଗୁଡ଼ାକ ବି ବର୍ଷାରେ ନେଇକି ଗଲେ ଯଦି ବର୍ଷାରେ ଭିଜିଯିବ ହେଲେ ସବୁ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଏଠି ୱେଟ୍ କରିଛି, ବର୍ଷା ଛାଡ଼ିଲେ ଯିବି। କିନ୍ତୁ ବର୍ଷା ତ ଜମା 1 ଘଣ୍ଟା ହେଲାଣି, ହେଲେ ବି ଛାଡ଼ୁନାହିଁ ଜମା। ତାପରେ ସବୁଆଡ଼େ ଦେଖନ୍ତୁ ବର୍ଷା ପ୍ରବଳ। ତାପରେ ଲୋକମାନେ ଯେଉଁଠି ଠିଆ ହେଇଛନ୍ତି, ବସିଛନ୍ତି। ତାପରେ ଦେଖନ୍ତୁ ଛେଳିମାନେ ବି କୁଆଡ଼େ ଯାଇପାରୁନାହାନ୍ତି, ଆସିକି ମୋ ପାଖରେ ବସିଗଲେଣି, ଏତେ ବର୍ଷା ହେଉଛି।